ତେବେ ଯେତେ ପ୍ରକାର ଏବେ ପର୍ଯ୍ୟନ୍ତ ଗୀତ ଗାଇଛନ୍ତି ଆଧୁନିକ ତା ଭିତରେ ଅଛି ନା ନାହିଁ? ଆଧୁନିକ ଅଛି, ଆଧୁନିକ ମୁଁ ବହୁତ ଗୀତ ଇଭେନ୍ କି 30 ଭଜନ୍ସ ଗାଇବା ପରେ ଆଧୁନିକ ଗୋଟେ ଗାଇଥିଲି ଫାର୍ଷ୍ଟ। ମାନେ ପ୍ରାୟୋରିଟି ତାହେଲେ ଭଜନ, ପ୍ରାୟୋରିଟି ମୋ ଆଇ ଏମ୍ ଏ ଭଜନ ସିଙ୍ଗର, କାହିଁକି ଟେକ୍ନିକାଲ ଏମିତି ଭଜନ କ'ଣ ପାଇଁ? ସିଙ୍ଗର ଏମିତି କିଛି ନାହିଁ, ମୁଁ ଆକ୍ଚୁଆଲି କହିବାକୁ ଗଲେ ବହୁତ ଡିଭୋସନାଲ। ଆଚ୍ଛା, ସେଇଥିପାଇଁ ମୁଁ ଯେହେତୁ ଭକ୍ତି ଭାବ ଗୋଟେ ତିଆରି ହୁଏ ଭଜନ ଗାଇଲା ବେଳେ, ସେ ଯେଉଁ ଭାବ, ସେ ଭାବଟା ହିଁ ମୋତେ ବେଶୀ ଇଏ କରେ, ଯେ ମୋତେ ଭଜନ ଗାଇବା ପାଇଁ ଭଲ ଲାଗେ, ତେଣୁ ଭଜନ ଗାଏ। ଯେହେତୁ ମୋତେ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ମୋତେ କହିଲେ ଯେ ସିଙ୍ଗର ମାନେ ସବୁ ମାନେ ଭେରାଇଟି ଭର୍ସାଟାଇଲ୍ ହେବା ସବୁ ଦରକାର, ସବୁ ପ୍ରକାର ଗୀତ ଭେରାଇଟି ଗାଇବା ଗାଇବା ଦରକାର, ଦରକାର। ତେଣୁ ଫାର୍ଷ୍ଟ କି ମୋତେ ଯେତେବେଳେ ଆଲବମ୍ ଅଫର୍ ଆସିଲା, ଆଲବମ୍ ଫାର୍ଷ୍ଟ ଅଫର୍ ଦେଇଥିଲେ ମ୍ୟୁଜିକ୍ ଡିରେକ୍ଟର ଗଗନ ବିହୁରା ସାର୍, ତାଙ୍କ ସେ ମୋ ଭଏସ୍ରେ ମୁଁ ଗାଇଥିଲି ଡୁଏଟ୍, ସେଇଟା ପୁଣି ସୋଲୋ ନଥିଲା, ଡୁଏଟ୍ ଥିଲା, କୁମାର ବାପି ଭାଇଙ୍କ ସହିତ ଥିଲା ଡୁଏଟ୍ଟା। ସେ ଗୀତ ମୋତେ ଯେତେବେଳେ ସେ ଗାଇବା ପାଇଁ କହିଲେ, ମୁଁ ଫାର୍ଷ୍ଟ କହିଲି ନା ମ କ'ଣ ଆଲବମ୍ ଗୋଟେ ନା ନା ଆପଣ ଆଉ କାହାକୁ ଦେଇଦିଅନ୍ତୁ। ଆରେ ନା ନା ତମ ଭଏସ୍ରେ ଭଲ ଲାଗିବ, ମୁଁ କାହିଁକି ସେଇଟା ତମ ହିସାବରେ କମ୍ପୋଜିସନ୍ କରିଛି, ଭଲ ଲାଗିବ। ମୁଁ ଗାଇଲି କ'ଣ କେମିତି ଗାଇବି, ବାପି ବି ବହୁତ ସପୋର୍ଟେଡ୍, ସେ କହିଲେ କହିଲେ ଆରେ ନା ତମ ଭଏସ୍ ମୋ ଭଏସ୍ ବଢ଼ିଆ ମ୍ୟାଚ୍ କରିବ, କାହିଁକି ଏମିତି ବ୍ୟସ୍ତ। ମୁଁ କହିଲି ଠିକ୍ ଅଛି, ଆଉ ମୁଁ ଯାଇକି ଛିଡ଼ା ହେଲି, ମୁଁ ଗୀତ ଗାଇଦେଇ ଆସିଲି, ଗାଇଦେଲି ନୋ ପ୍ରୋବ୍ଲେମ୍, କିନ୍ତୁ ଗାଇଦେଇ ଆସିଲା ପରେ ସାର୍ ଠିକ୍ ଅଛି ତ, ଠିକ୍ଠାକ୍ ଗାଇଛି ତ, ଏଠୁ କହିଲେ ସାର୍, କହିଲେ ଗଗନ ବିରା ସାର୍ କହିଲେ ନା ନା ବହୁତ ବଢ଼ିଆ ଅଛି, ଭଲ ଗାଇଛ। ତ ଏମିତି ଥିଲା ପ୍ରଥମ ରେକର୍ଡ଼ିଂ, ସେଇଟା ଥିଲା ଆଲବମ୍ରେ। ତାପରେ କିଛିଟା ସମ୍ବଲପୁରୀ ଗାଇଛି, ଆଉ କିଛି ଗୋଟେ ଦୁଇଟା ସୋଲୋ ଆଲବମ୍ ବି ଗାଇଛି। ତାହେଲେ ଆମେ ଦୁଇଟା ଭଜନ ଶୁଣିସାରିଲୁଣୁ, ମୁଁ ଏବେ ଟିକେ କହିବି ଆମକୁ ଟିକେ ଆଧୁନିକ ଶୁଣନ୍ତୁ। କେମିତି ଜାଣୁ ନା ତୁମି ମୁଁ ତୁମକୁ ଭଲ ପାଏ, କେମିତି ଜାଣୁ ନା ତୁମି ମୁଁ ତୁମକୁ ଭଲ ପାଏ, ଦିନ ରାତି ତୁମ କଥା ଭାବି ଭାବି ରାତି ମୋର ସରି ଯାଏ, ଥରେ କହିବ କି ଥରେ କହିବ କି କାହିଁକି ଏମିତି ହୁଏ, ହଁ କାହିଁକି ଏମିତି ହୁଏ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।